ଜୋରସୋରରେ ଚହଳ ସୃଷ୍ଟି କରିଛି ଓଡ଼ିଆ ଡ୍ୟାନ୍ସ ରୋମାଣ୍ଟିକ ସଙ୍ଗ କ୍ରେଜି କ୍ରେଜି। ତୋ କ୍ୟାଟୱକ୍ ଚାଲି କରିଛୁ ଦିବାନା, ତୁ ମୋତେ ଆଜି କାଲି ହ୍ୱାଇଟ ସ୍କିନ ୱାଲି, ତୋ ଓଠ ପିଙ୍କ ନାଲି, ଆଖିରେ ତୁ ଗୁଳି ମାରୁଛୁ ଲୋ ଖାଲି। ଗୋରି ଗୋରି ଓରେ ଛୋରି, ତୋ ପାଇଁ ଏ ଦିଲ କ୍ରେଜି କ୍ରେଜି, ଲେଜି ଲେଜି ଥିଲା ଆଜି ତୋ ପାଇଁ ଏ ଦିଲ କ୍ରେଜି କ୍ରେଜି। ଫରେନ୍ ଲୋକେସନ୍ ରେ ଏହି ଗୀତଟିର ପିକ୍ଚରାଇଜେସନ୍ ସୁଟ ହୋଇଛି। ତେବେ ଏହି ଗୀତଟିକୁ କଣ୍ଠଦାନ କରିଛନ୍ତି ଅସିତ ତ୍ରିପାଠୀ। ଏହା ଛଡ଼ା ଅଲିଉଡ୍ର ଜଣାଶୁଣା ଆକ୍ଟର ଦୀପକ କୁମାର ପରିଡ଼ାଙ୍କ ଆକ୍ଟିଂ ଦର୍ଶକଙ୍କୁ ଆକର୍ଷିତ ମଧ୍ୟ କରିଛି। ଓଡ଼ିଆ ଶ୍ରୋତାଙ୍କ ମନକୁ ଛୁଇଁଛି ଏହି ଡ୍ୟାନ୍ସ ରୋମାଣ୍ଟିକ ସଙ୍ଗ। କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱର ବିଭିନ୍ନ ସ୍ଥାନରେ ରହୁଥିବା ଓଡ଼ିଆ ଶ୍ରୋତା ଏହି ଗୀତକୁ କରିଛନ୍ତି ପସନ୍ଦ। ଏହି ଗୀତରେ ଦୀପକଙ୍କ ସହ ନିଜେ ସିଙ୍ଗର ଅସିତ ତ୍ରିପାଠୀ ମଧ୍ୟ ଆକ୍ଟିଂ କରିଛନ୍ତି ଏବଂ ଏହି ଗୀତକୁ ନେଇ ନିଜେ ଆକ୍ଟର ଦୀପକ କହିଛନ୍ତି, ବହୁତ ଦିନ ପରେ ଗୋଟେ ବହୁତ ଭଲ ଗୀତ ଦେଖିବାକୁ ମିଳିଛି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ଏହିପରି ଆହୁରି ଭଲ ସଙ୍ଗ ଦେବାକୁ ସେ ଚେଷ୍ଟା କରିବେ। କରାଯାଇଛି ଏବଂ ଏହି ଗୀତରେ ଦୀପକ ଏବଂ ଅସିତଙ୍କ ବିପକ୍ଷରେ ବିଦେଶୀ ନାୟିକା ଭାବେ ସବ୍ରିନା ଓ ଗ୍ଲାସିଏଲାଙ୍କୁ ଦେଖିବାକୁ ମିଳିଛି। ଆକର୍ଷଣୀୟ ମ୍ୟୁଜିକ୍ ଓ ଲିରିକ୍ସ ଏହି ଗୀତକୁ ମନଛୁଆଁ କରିଛି। ଗୀତରେ ଆରବିକ୍ ମ୍ୟୁଜିକ୍ର ଟଚ୍ ଦେଖିବାକୁ ମିଳିଛି। ଏହି ମନଛୁଆ ଗୀତରେ ସଙ୍ଗୀତର ଭାର ତୁଲେଇଛନ୍ତି ହୁମାୟୁନ ଡେରାକ୍ସନ। ଶୁଭକାନ୍ତ ଦାସଙ୍କ ପ୍ରଯୋଜନାରେ ଏହି ମ୍ୟୁଜିକ୍ ଭିଡିଓର ନିର୍ଦ୍ଦେଶନା ଦେଇଛନ୍ତି ଲୁତ୍ଫି କଜ। ୟୁଟ୍ୟୁବ୍ରେ ଦର୍ଶକ ଏହି ଗୀତଟିକୁ ଦେଖିସାରିଲେଣି, ଆଗକୁ ଆହୁରି ଶ୍ରୋତା ଦେଖିବେ ବୋଲି ଆମେ ଆଶା ମଧ୍ୟ କରୁଛୁ। ତେବେ ଅଲିଉଡ୍ ଡାଏରୀ ତରଫରୁ ଦୀପକ କୁମାରଙ୍କର ଏହି ରୋମାଣ୍ଟିକ ଡ୍ୟାନ୍ସ ସଙ୍ଗ କ୍ରେଜି କ୍ରେଜିର ସଫଳତା ପାଇଁ ଆମେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛୁ।